हाय एवरीवन, मु पवित्र आपण मानक स्वागत करुच्ची मो यूट्यूब चैनल एजु पॉइंट को। स्थानांतरित तो कृषि को कौन कह जाए? ओडिशा रो को जिले रे सबुठ अधिक परिमाण रो सोरिष उत्पादन हुए। झोट उत्पादन रे ओडिशा रो रैंक केते? पणस उत्पादन रे ओडिशा रो रैंक केते? एमिति बच्चा बच्चा कृषि संबंधी जिके आज ए वीडियो माध्यम रे डिस्कशन करिवा। जदि वीडियो टी आपण मानक भल लागे वीडियो टी को लाइक करिवे, शेयर करिवे, आ जो मन चैनल टी को नुवा विजिट करथिबे निश्चित रूपे सब्सक्राइब करिवे। ओके, आउ डेरी करियानी प्रथम प्रश्न को जीवा। प्रथम प्रश्न को अछि देखनबा, व्हिच ऑफ द फॉलोइंग क्रॉप्स कॉन्स्टिट्यूट्स द हाईएस्ट परसेंटेज ऑफ टोटल कल्टीवेटेड एरिया ऑफ ओडिशा, एरिया इन ओडिशा। ताले कहिले सबुठो अधिक परिमाणर कृषि को कृषिटा ओडिशा रे हुए। ताले करेक्ट आंसर कोन होइजो? ऑप्शन ए पेड़ी। नेक्स्ट जीवा क्वेश्चन नंबर टू, व्हिच डिस्ट्रिक्ट लीड्स इन द प्रोडक्शन ऑफ जूट। जूट कौन कहला? ताले सबुठ अधिक परिमाण झोट चाष ओडिशा रो कौ जिला रे होय? ताले करेक्ट आंसर जीवो ऑप्शन बी केंद्रापड़ा। नेक्स्ट जीवा क्वेश्चन नंबर थ्री, कौन कहला? द सुइटेबल प्लेस फॉर द प्रोडक्शन ऑफ पोटैटो इन ओडिशा इज। को प्रकार माटी रे बा को प्रकार एरिया रे सबुठ भल आउ चाष होय? ताले कोउ प्रकार जगह है? ताले करेक्ट आंसर हो ऑप्शन ए कोस्टल बेड। नेक्स्ट जीवा क्वेश्चन नंबर चार, कौन कहला? शिफ्टिंग कल्टीवेशन इज नोन आज डैश इन ओडिशा लोकल लैंग्वेज। ताले शिफ्टिंग कल्टीवेशन को बा स्थानांतरित तो कृषि को कौन कह जाए? ताले करेक्ट आंसर ऑप्शन बी पोड़ू। नेक्स्ट जीवा क्वेश्चन नंबर फाइव, कौन कहला? द फ्लड प्लेन ऑफ द रिवर बैतरणी इज फेमस फॉर द कल्टीवेशन ऑफ। कौन कहला? ताले देखंतु बन्या हो गला, धरा बन्या छाड़ी गला परे जो माटी बसी जाई थाए, पटु माटी हो जाई थाए, प्लस बाली माटी किछ मिसि जाई थाए, से जो माटी रे जो चासटा है ताले सेटा कौन कहला? जो बैतरणी रे, बैतरणी से जो बन्या हो गला परे से जो माटी रे जो चासटा है एटी को चास पई सेटा फेमस। ताले करेक्ट आंसर हो जीव ऑप्शन बी सुगार केन। ओके, नेक्स्ट जीवा क्वेश्चन नंबर सिक्स, कौन कहला देखि नबा? व्हिच ऑफ द फॉलोइंग डिस्ट्रिक्ट ऑफ ओडिशा इज फेमस फॉर कॉफी प्लांटेशन। ओडिशा रो को जिलाटा कॉफी प्लांटेशन पई फेमस? ताले करेक्ट आंसर ऑप्शन सी कोरापुट। नेक्स्ट जीवा क्वेश्चन नंबर सेवेन, द सेंट्रल हॉर्टिकल्चर एक्सपेरिमेंट सेंटर इज लोकेटेड आट। कौन कहला? सेंट्रल हॉर्टिकल्चर एक्सपेरिमेंट सेंटरटा कौटी अच्छी? ताले करेक्ट आंसर हो ऑप्शन ए कौन डुडुमा। आउ सेटा अच्छी कौटी? भुवनेश्वर रे। ओके सॉरी, सेटा डुडुमा कहली, डुमडुमा। ओके, डुमडुमा सेटा अच्छी भुवनेश्वर रे। नेक्स्ट जीवा क्वेश्चन नंबर एट, व्हिच डिस्ट्रिक्ट लीड्स इन मस्टार्ड प्रोडक्शन इन ओडिशा। सोरिष उत्पादन रे सबुठ अधिक उत्पादन करुथिबा जिल्लार नाम कौन? ताले करेक्ट आंसर हो जीवो कौन ना ऑप्शन डी बालेश्वर। बालेश्वर जिला जिला लीड कोचु कोथे ना मस्टार्ड प्रोडक्शन रे। नेक्स्ट जीवा क्वेश्चन नंबर नौ, व्हिच डिस्ट्रिक्ट लीड्स इन ग्राउंड नट प्रोडक्शन इन ओडिशा। ग्राउंड नट कहले चिन्नाबादाम। चिन्नाबादाम प्रोडक्शन रे को जिला लीड करुचे ओडिशा? ताले करेक्ट आंसर हो जीवो ऑप्शन डी कटक। नेक्स्ट जीवा क्वेश्चन नंबर दस, द अपर महानदी वैली इज डोमिनेटेड बाय व्हिच ऑफ द फॉलोइंग क्रॉप्स। अपर महानदी वैलीटा सेठी माने को प्रकार क्रॉप्सटा है? ताले करेक्ट आंसर कौन हो जीवो? ऑप्शन सी पल्सेस। आ पल्सेस को कौन कह जाए? सेटा डाली जातीय माने मुग बिरी कोलथ ए सब चाष करा जाई पारे कोठी ना अपर महानदी वैली रे। ओके, नेक्स्ट जीवा क्वेश्चन नंबर एगार, द मोस्ट इरिगेटेड डिस्ट्रिक्ट इन ओडिशा। द मोस्ट इरिगेटेड डिस्ट्रिक्ट इन ओडिशा इज, ताले से जिलार ना कौन? ताले करेक्ट आंसर आपण माने कमेंट करी जणैबे। ऑप्शन ए पुरी, ऑप्शन बी बरगढ़, ऑप्शन सी केन्द्रापड़ा, ऑप्शन डी गंजाम। ओके, एटा आपण माने कमेंट करिवे। आ गोटे कथा देखो, जेते आपण माने कमेंट करछंती सेते काइंडली क्वेश्चन नंबरटा मेंशन करिवे। ओके, जहाँ फल जना पड़ो जे यही क्वेश्चन रही आंसरटा आपण माने देछंती। बहुत कमेंट आसुची जो गुड़ा ता थ्रू किछर रिप्लाई दे होउची, किछर रिप्लाई दे होउनी। पुणी कमेंट आसुची आपण तो किछ रिप्लाई आमर जो कमेंट करछो ता रिप्लाई देउ नथि, आमे कमेंट करिवु काई। तनु काइंडली आपण क्वेश्चन नंबरटा मेंशन करिवे आ आंसरटा मेंशन करिवे। नेक्स्ट जीवा क्वेश्चन नंबर बार, अपर कोलाब मेजर इरिगेशन प्रोजेक्ट इज ऑन व्हिच रिवर। ताले कौन कहला? अपर कोलाब मेजर इरिगेशन प्रोजेक्टा को नदी उपर हेछि? ताले करेक्ट आंसर हो जीवो ऑप्शन डी गोदावरी। नेक्स्ट जीवा क्वेश्चन नंबर तेरह, व्हिच इज द मोस्ट इंपोर्टेंट कैश क्रॉप ऑफ ओडिशा। कैश क्रॉप कहले कौन बुझ? देखो कैश क्रॉप कहले
ମାନେ ଅର୍ଥକାରୀ ଫସଲ, ମାନେ ଯେଉଁ ଫସଲଟା ଆମେ କଲେ ଅଧିକ ରୋଜଗାର କରିପାରିବା ବା ଫାଇନାନ୍ସିଆଲ ପ୍ରଫିଟ୍ ପାଇପାରିବା, ତାହେଲେ କେଉଁ ଫସଲ ଚାଷ କଲେ ଆମେ ଅଧିକ ଫାଇନାନ୍ସିଆଲ ହେଲ୍ପ ପାଇପାରିବା ବା ଅଧିକ ରୋଜଗାର କରିପାରିବା? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଜୁଟ୍, ଯାହାକୁ ଆମେ ଝୋଟ ବୋଲି କହିଥାଉ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 14। ହ୍ୱାଟ୍ ଇଜ୍ ଦ ରାଙ୍କ ଅଫ୍ ଓଡ଼ିଶା ଇନ୍ ଜୁଟ୍ ପ୍ରଡକ୍ସନ୍? ଜୁଟ୍ ପ୍ରଡକ୍ସନ୍ରେ ଓଡ଼ିଶାର ରାଙ୍କ କେତେ ନମ୍ବର? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 4 ନମ୍ବର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15। ହ୍ୱାଟ୍ ଇଜ୍ ଦ ରାଙ୍କ ଅଫ୍ ଓଡ଼ିଶା ଫର୍ ପ୍ରଡକ୍ସନ୍ ଅଫ୍ ସୁଇଟ୍ ପଟାଟୋ? ସୁଇଟ୍ ପଟାଟୋ ପ୍ରଡକ୍ସନ୍ କରିବାରେ ଓଡ଼ିଶାର ରାଙ୍କ କେତେ ନମ୍ବର? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, 1 ନମ୍ବର। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 16। ଓଡ଼ିଶା ରାଙ୍କଡ଼ ଡ୍ୟାସ୍ ଫର୍ ଦ ପ୍ରଡକ୍ସନ୍ ଅଫ୍ ଜ୍ୟାକ୍ ଫ୍ରୁଟ୍, ପଣସ। ପଣସ ପ୍ରଡକ୍ସନ୍ରେ ଓଡ଼ିଶା ରାଙ୍କ କେତେ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, 2 ନମ୍ବର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 17। କ'ଣ କହିଲା? ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆଟ୍ କଟକ ୱାଜ୍ ଏଷ୍ଟାବ୍ଲିଶ୍ଡ ଇନ୍? କ'ଣ କହିଲା? ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, CRRI। ଓକେ, CRRI ଏଇଟା ଯେଉଁ ଅଛି ଆମର କଟକରେ, ସେଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ଆଉ ଦେଖନ୍ତୁ, ଏଇଟା ଅଛି କଟକରେ, ପ୍ରପର୍ ଲୋକେସନ୍ ଆପଣମାନେ କମେଣ୍ଟ କରିବେ। ଓକେ, ଆପଣ ଦେଖନ୍ତୁ କମେଣ୍ଟ କଲେ ମେନ୍ସନ୍ କରିଦେବେ CRRI, ସେଇଟା ପ୍ରପର୍ ଲୋକେସନ୍ଟା ମେନ୍ସନ୍ କରିବେ କଟକର କେଉଁ ଜାଗାରେ। ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା, ତାହେଲେ ଏଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, 1946। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 18। ହୁଇଚ୍ ଡିଷ୍ଟ୍ରିକ୍ଟ ଲାର୍ଜେଷ୍ଟ ପ୍ରଡକ୍ସନ୍ ଅଫ୍ ରାଇସ୍ ଇନ୍ ଓଡ଼ିଶା? ସବୁଠୁ ଅଧିକ ପରିମାଣର ଧାନ ପ୍ରଡକ୍ସନ୍ କେଉଁ ଜିଲ୍ଲା କରେ? ତାହେଲେ କରେକ୍ଟ ଆନ୍ସର୍ ଅପସନ୍ ବି, ବରଗଡ଼। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19 କ'ଣ କହିଲା? ଦେଖନ୍ତୁ, ଦି ଏଗ୍ରିକଲଚରାଲ ପ୍ରମୋସନ୍ ଆଣ୍ଡ ଇନଭେଷ୍ଟମେଣ୍ଟ କର୍ପୋରେସନ୍ ଅଫ୍ ଓଡ଼ିଶା ଲିମିଟେଡ଼, ଯାହାକି କୁହାଯାଏ କ'ଣ ନା APICOL, ଯାହାକୁ ଏପିକଲ୍ ବୋଲି ଆମେ କହିପାରିବା, ସେଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଅପସନ୍ ବି, 1996। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 20। କ'ଣ କହିଲା? ଓମ୍ଫେଡ଼ ୱାଜ୍ ଏଷ୍ଟାବ୍ଲିଶ୍ ଇନ୍ ଦ ଇୟର୍, ଓମ୍ଫେଡ଼ଟା କେବେ ପ୍ରତିଷ୍ଠା ହେଇଥିଲା? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, 1980। ଆଉ ପ୍ରପର୍ ଡେଟ୍ ମନ୍ଥ ଯଦି ଆପଣମାନଙ୍କର ଦରକାର, ହେଇଯାଉଛି 28 ଜାନୁଆରୀ 1980ରେ କ'ଣ ହେଇଥିଲା ନା, ଓମ୍ଫେଡ଼ ଏଷ୍ଟାବ୍ଲିଶ୍ ହେଇଥିଲା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 21। କ'ଣ କହିଲା ଦେଖିନବା? ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ କ୍ରପ୍ସ ଇଜ୍ ନୋନ୍ ଆଜ୍ ହ୍ୱାଇଟ୍ ଗୋଲ୍ଡ ଇନ୍ ମହାରାଷ୍ଟ୍ର? ମହାରାଷ୍ଟ୍ରରେ କେଉଁ ଫସଲକୁ ହ୍ୱାଇଟ୍ ଗୋଲ୍ଡ ବୋଲି କୁହାଯାଏ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, କଟନ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 22। ଦି ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ କଟନ୍ ଇନ୍ ଇଣ୍ଡିଆ, ଭାରତରେ ସବୁଠୁ ଅଧିକ ପରିମାଣର କଟନ୍ କେଉଁଠୁ ପ୍ରଡ୍ୟୁସ୍ ହୁଏ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଗୁଜୁରାଟ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 23। ଦି ଲିଡିଂ ସୁଗାର କେନ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଇନ୍ ଇଣ୍ଡିଆ ଇଜ୍? ସବୁଠୁ ଅଧିକ ପରିମାଣର ଆଖୁ ଚାଷ କେଉଁଠି ହୁଏ? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? UP ବା ଉତ୍ତରପ୍ରଦେଶ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 24। ୟେଲୋ ରିଭଲ୍ୟୁସନ୍ ଇଜ୍ ରିଲେଟେଡ଼୍ ଟୁ? ୟେଲୋ ରିଭଲ୍ୟୁସନ୍ଟା କାହା ସହ ରିଲେଟେଡ଼? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅଏଲ୍ ସିଡ୍ ପ୍ରଡକ୍ସନ୍। ନେକ୍ସଟ ଯିବା, ଅଏଲ୍ ସିଡ୍ ପ୍ରଡକ୍ସନ୍ ମାନେ କ'ଣ? ତୈଳବୀଜ ଯେଉଁଗୁଡ଼ା। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 25। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଷ୍ଟେଟ୍ ଇଜ୍ ଦ ଲିଡିଂ ପ୍ରଡ୍ୟୁସର୍ ଅଫ୍ ସୋୟାବିନ୍? କେଉଁ ଷ୍ଟେଟ୍ଟା ସବୁଠୁ ଅଧିକ ପରିମାଣର ସୋୟାବିନ୍ ପ୍ରଡ୍ୟୁସ୍ କରେ ବା କେଉଁ ଷ୍ଟେଟ୍ଟା ଲିଡ୍ କରେ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ମଧ୍ୟପ୍ରଦେଶ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 26। କ'ଣ କହିଲା? ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଷ୍ଟେଟ୍ସ ଇଜ୍ ଦ ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ ଗ୍ରାଉଣ୍ଡ ନଟ୍ ଇନ୍ ଇଣ୍ଡିଆ? ଭାରତରେ ସବୁଠୁ ଅଧିକ ପରିମାଣ ଗ୍ରାଉଣ୍ଡ ନଟ୍ ବା ଯାହାକୁ ଆମେ ଚିନାବାଦାମ ବୋଲି କହିଥାଉ, କେଉଁ ଷ୍ଟେଟ୍ ପ୍ରଡ୍ୟୁସ୍ କରେ? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଅପସନ୍ ଡି, ଗୁଜୁରାଟ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 27। ରାଜସ୍ଥାନ ଇଜ୍ ଦ ଚିଫ୍ ପ୍ରଡ୍ୟୁସର୍ ଅଫ୍? ରାଜସ୍ଥାନ ସବୁଠୁ ଅଧିକ ପରିମାଣର କ'ଣ ପ୍ରଡ୍ୟୁସ୍ କରେ? ତାହେଲେ ରାଜସ୍ଥାନ କ'ଣ ପ୍ରଡ୍ୟୁସ୍ କରେ? କ୍ୱେଶ୍ଚିନ୍ ନମ୍ବର 27 ରହିଯିବ କରେକ୍ଟ ଆନ୍ସର୍ ଅପସନ୍ ବି, ମଷ୍ଟାର୍ଡ ବା ସୋରିଷ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 28। ଦି ଲାର୍ଜେଷ୍ଟ ପଲ୍ସେସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଇନ୍ ଇଣ୍ଡିଆ? କ'ଣ କହିଲା? ଡାଲି ଜାତୀୟ ଫସଲ ସବୁଠୁ ଅଧିକ ପରିମାଣର ପ୍ରଡ୍ୟୁସ୍ କରେ କେଉଁ ରାଜ୍ୟ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ମଧ୍ୟପ୍ରଦେଶ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 29।
ହ୍ୱିଚ୍ ଷ୍ଟେଟ୍ ଇଜ୍ ଦ ଲାର୍ଜେଷ୍ଟ ସିଲ୍କ ପ୍ରଡ୍ୟୁସିଂ ଷ୍ଟେଟ୍। ତାହେଲେ କ'ଣ କହିଲା, ସବୁଠୁ ଅଧିକ ପରିମାଣର ସିଲ୍କ ପ୍ରଡ୍ୟୁସ୍ କରୁଥିବା ରାଜ୍ୟର ନାଁ କ'ଣ? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଛି? ଅପସନ୍ ସି, କର୍ଣ୍ଣାଟକ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 30। ହ୍ୱିଚ୍ ଷ୍ଟେଟ୍ ଇଜ୍ ଦ ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ କଫି? କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟ ସବୁଠୁ ଅଧିକ ପରିମାଣର କଫି ପ୍ରଡ୍ୟୁସ୍ କରେ? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, କର୍ଣ୍ଣାଟକ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 31। ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ ଟି, ଚାହା, ଚାହା ଚାଷ ସବୁଠୁ ଅଧିକ ପରିମାଣ କେଉଁଠି ହୁଏ ବା କେଉଁ ରାଜ୍ୟଟା ସବୁଠୁ ଅଧିକ ପରିମାଣ ଚାହା ପ୍ରଡ୍ୟୁସ୍ କରେ? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଆସାମ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 32। ହ୍ୱାଟ ଇଜ୍ ଗ୍ରୀନ୍ ଗୋଲ୍ଡ? ଗ୍ରୀନ୍ ଗୋଲ୍ଡ ବୋଲି କାହାକୁ କୁହାଯାଏ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଟିକୁ, ଚାହାକୁ କୁହାଯାଏ ଗ୍ରୀନ୍ ଗୋଲ୍ଡ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 33। ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ ରବର, କେଉଁ ଷ୍ଟେଟ୍ଟା ସବୁଠୁ ଅଧିକ ପରିମାଣରେ ରବର ପ୍ରଡ୍ୟୁସ୍ କରେ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, କେରଳ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 34। ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ କୋକାନଟ, ନଡ଼ିଆ, ସବୁଠୁ ଅଧିକ ପରିମାଣ ନଡ଼ିଆ ପ୍ରଡ୍ୟୁସ୍ କରୁଥିବା ରାଜ୍ୟ ନା? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସେଇ କେରଳ, ଅପସନ୍ ସି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 35। ହ୍ୱାଟ ଇଜ୍ ଝୁମ୍? ଝୁମ୍ କହିଲେ କ'ଣ ବୁଝ? ତାହେଲେ ଝୁମ୍ କ'ଣ? ଏ ଟାଇପ୍ ଅଫ୍ କଲ୍ଟିଭେସନ୍, ଗୋଟେ ପ୍ରକାର କୃଷି। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 36। ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ ପଟାଟୋ, କେଉଁ ଷ୍ଟେଟ୍ ସବୁଠୁ ଅଧିକ ପରିମାଣର ଆଳୁ ଉତ୍ପାଦନ କରେ? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ୟୁପି ବା ଉତ୍ତରପ୍ରଦେଶ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 37, ଆଜିର ଶେଷ ପ୍ରଶ୍ନ। ଇଣ୍ଡିଆସ୍ ରାଙ୍କ ଇନ୍ ଭେଜିଟେବୁଲ୍ ପ୍ରଡ଼କ୍ସନ୍, ପରିବା ପ୍ରଡ଼କ୍ସନ୍ରେ ଭାରତର ରାଙ୍କ କେତେ ନମ୍ବର? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, 2 ନମ୍ବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନଲେଜ୍ ଗେନ୍ କରିଥିବେ, ଦେନ୍ ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍କୁ ନୂଆ ଭିଜିଟ୍ କରିଛନ୍ତି, ନିଶ୍ଚିନ୍ତ ରୂପେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ।